ଚପଲ ରଖିଦେଇକି ଆସିଲ ଭାଗ୍ୟ ଧରିବ ନା ମୁଁ ଧରିକି କୋଳିଲା କୋଳିଲା এই শঙ্খ ঠিক করে বসে কামড় দাও সবাই কামড় দাও পানি আসলা ধরিনি গাড়ি দেন গাড়ি নেই মরিଯିବ ରଖିଦେ ତ ଫଟୋ ଛାଡୁନି ସେ ଚାଲିବ ଛାଡ ଦେ ଫଟୋ ନା ଦୌଡ଼ିକି ଆସିବା କଥା ତୁ ରେକର୍ଡିଂଟା କରିବୁ ଭିଡ଼ିଓ ଚାଲିଛି ଛାଡ ସେ ଚାଲିବ ଛାଡ ମୋ ପାଖକୁ ଆସିବନି ତ ଛାଡ ଦୌଡ଼ି ଅଛି ଛାଡ ମାରିଦେଲ ନା କଣ ମାରି ଦେଇଛି ସେ ଟିକେ ଏନା ଟିକେ ଇଏରେ ଅଛି ମୁଡରେ ଅଛି ଏଇ ଯୋଉ ଉପରେ ଗୋଟା ଅଛି ନା ମାରିଦବ ଭିତରେ ଏଟା ଆଖିଟା ଚାଲ ଯିବା ଚାପିରି